ସାଙ୍ଗମାନେ ଆଜି ହେଉଛି ସ୍ପେଶାଲ ରବିବାର। ଗୋଟେ ସାଙ୍ଗ କହିଲା ମୁଁ ଗୋଟେ ଜିନିଷ ଦେଇଥିଲି କରିକି ଖାଇଲୁନି। ମୁଁ କହିଲି ଏବେ ଖାଇବି କରିକି। ଦେଖ ଆଜି କ'ଣ ଖାଉଛି। ରୁଟି ଚିରାଚରିତ ପ୍ରଥାରେ ସେଇ ପୋଡ଼ା ରୁଟି। ଆଉ ମୋ ୱାଇଫ୍ ଆମ ଝିଅ ଅଣ୍ଡା ଆମଲେଟ୍ କରି ଖାଇଥିଲେ। ମୋ ପାଇଁ ଟିକେ ଚେନ୍ନାଇ ରଖିଛନ୍ତି ଏଇଠି। ଆଉ ଏଇଟା ହେଉଛି ଶାଗ ବାଇଗଣ କଞ୍ଚା ଲଙ୍କା ଏମିତି ସବୁ ପଡ଼ି ଗୋଟେ ବଢ଼ିଆ ଶାଗ ଗୋଟେ ଭଜା ହେଇଛି। ଆଉ ଏଇଟା ହେଉଛି ସେ ସାଙ୍ଗର ଗିଫ୍ଟ ଦେଇଥିଲା, ଆଣିଥିଲା ସ୍ପେଶାଲ ଚିଙ୍ଗୁଡ଼ି ଶୁଖୁଆ। ସେଇ ଚିଙ୍ଗୁଡ଼ି ଶୁଖୁଆକୁ ଟମାଟୋ ଆଳୁ ପଡ଼ିକି ରେଡ଼ି ମାର୍କାର ହେଇଛି। ଦେଖେ ଭାଇ ଦେଖେ, ପାଟିରୁ ଲାଳ ଗଡ଼ୁଛି। ଆଉ ସାଙ୍ଗମାନେ ଆଜି ରବିବାର କ'ଣ ସବୁ ଖାଇଲ? ବଢ଼ିଆ ଲାଗୁଛି, ମସ୍ତ। ଶାଗ ଭଜା ବି ମସ୍ତ। এই দেখো ଶାଗ ଭଜା। ଟେଷ୍ଟି। ଶୁଖୁଆ ଦେଖ, ଶୁଖୁଆ ଏଇ ଶୁଖୁଆ, ଏ ଦେଖ ଶୁଖୁଆ ଟମାଟୋ ଆଳୁ। ଏ ଦେଖ ଚିଙ୍ଗୁଡ଼ି ଶୁଖୁଆ। କ'ଣ ଲାଗୁଛି। ଆଉ ଗୋଟେ ସାଙ୍ଗ କହିଲା ଗଧ ଶଳା ଶୁଖୁଆ ଖାଉଛୁ। ଏବେ ଯିଏ ନ ଶୁଖୁଆ ଖାଇଛି ସେ କ'ଣ ଜାଣିବ ଟେଷ୍ଟ। ଓଃ, ଦ୍ୱିପହରେ ମୋର ସାନ ଭାଇଟେ ମାଛ ଡାଲମା କରିଛି, ଇନଭାଇଟ୍ କରିଛି ମୋତେ। କହିଲେ ଭାଇ ସକାଳ ସକାଳ ଇନଭାଇଟ୍ କଲା, ଭାଇ ଏଠି ମାଛ ଡାଲମା ହେଇଛି ଆସିକି ଟିକେ ଖାଇବ। ମୁଁ କହିଲି ହଉ। ଏଇ ତ ଜୀବନ ଆଉ। ପାଟିଟା ଗୋଟେ ସୁଆଦିଆ ପାଟି ତ, ଟିକେ ସୁଆଦିଆ ନହେଲେ ଭଲ ଲାଗେନି। ଲୋକ ଅଛନ୍ତି ଯାହା ନାହିଁ ତାହା ଖାଇଦେବେ, ସବୁ ଭଲ ଖାଆନ୍ତି କିନ୍ତୁ ଖାଇବାରେ ସେମିତି କିଛି କମ୍ପ୍ରମାଇଜ୍ ମାନେ ଦେଖନ୍ତିନି, ଯାହା ମିଳେ ତାହା ଖାଇଦିଅନ୍ତି। ଟିକେ ପାଟିକି ପେଟକୁ ଯଦି ନ ଭରିଲା ଆଉ କେତେଟା ବର୍ଷ ପରେ ମରିଯିବା। ନା କ'ଣ କହୁଛ? ବହୁତ ଟେଷ୍ଟି, ବହୁତ। ତମେ କରିକି ଖାଅ। ଚିଙ୍ଗୁଡ଼ି ଶୁଖୁଆ ଆଳୁ ସରୁ ସରୁ ପକାଇ ଭାଜିବ, ଟମାଟୋ ମସଲା ପକାଇକି ତାକୁ ଟିକେ ଶୁଖିଆ କରିଦେବ, ଚଟଚଡ଼ି ଟାଇପ୍ର। ବହୁତ ଟେଷ୍ଟି। ଆମର ଖାଇବା ଛଡ଼ା ଆଉ କିଛି ନାହିଁ ଲାଇଫ୍ରେ ଗୋଲ। ଖଟିବୁ ଖାଇବୁ, ଖାଇବୁ ଖଟିବୁ, ତା ଛଡ଼ା ଆଉ କିଛି ଗୋଲ ନାହିଁ।